ପରମେଶ୍ୱରଙ୍କର ପବିତ୍ର ମହାନାମର ଗୌରବାନ୍ୱିତ ହଉ, କାରଣ ସେ ଆମମାନଙ୍କୁ ପ୍ରତ୍ୟେକ ଆପଦ ବିପଦରୁ ରକ୍ଷା କରି ଏହି ସୁନ୍ଦର ସମୟ ଦେଇଅଛନ୍ତି। ପୁଣି ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଅଭିନନ୍ଦନ ଜଣାଏ। ଆସନ୍ତୁ ଆମେ ପରମେଶ୍ୱରଙ୍କ ବାକ୍ୟ ପ୍ରତି ଧ୍ୟାନ ଦେବା। ଆମେମାନେ ବିଶ୍ୱାସୀ ହେଇଥିବା ହେତୁ ଅନେକ ସମୟରେ ଅନେକ ବିଷୟରେ ପ୍ରାର୍ଥନା କରିଥାଉ, କିନ୍ତୁ ଆମମାନଙ୍କ ଜୀବନରେ ଏକ ପ୍ରକାର ଗୋଟିଏ ନା ଗୋଟିଏ ଦିନ ଅଛି ଯେଉଁଦିନ କି ଆମମାନଙ୍କର ପ୍ରାର୍ଥନାର ଉତ୍ତର ଆସିନଥାଏ। ଆପଣମାନେ କେବେ ଚିନ୍ତା କରିଅଛ କି କାହିଁକି ଆମମାନଙ୍କର ପ୍ରାର୍ଥନାର ଉତ୍ତର ଆସିନଥାଏ? ଆସନ୍ତୁ ଆମେ ସେଇ ବାଇବଲରୁ ସେଇ କାରଣ ଜାଣିବା, କାହିଁକି ଆମମାନଙ୍କର ପ୍ରାର୍ଥନାର ଉତ୍ତର ଆସିନଥାଏ। ଗୀତ ସଂହିତା ତାର 66 ଅଧ୍ୟାୟ 18 ପଦ। ଗୀତ ସଂହିତା 66 ଅଧ୍ୟାୟ ତାର 18 ପଦ। ଏଠାରେ ଲେଖାଯାଏ, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଏଠାରେ ଗୀତ ରଚକ କହୁଛନ୍ତି, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଏହାର ଅର୍ଥ ହେଉଛି ପ୍ରଭୁ ଶୁଦ୍ଧଚିତ ହୃଦୟ ଦେଖନ୍ତି ଆଉ ପ୍ରଭୁ ପାପକୁ ଘୃଣା କରନ୍ତି। କାରଣ ଯଦି ଆମ ଜୀବନରେ ପାପ ଅଛି, ତାହେଲେ ସେ ଆମମାନଙ୍କ ଜୀବନରେ ବା ଆମମାନଙ୍କର କଥା ଶୁଣିବେ ନାହିଁ। ତାର ଅର୍ଥ ହେଉଛି ପ୍ରଭୁ ପାପକୁ ଘୃଣା କରନ୍ତି। ଆଉ ଆମେମାନେ ମନୁଷ୍ୟ ହେଇଥିବା ସତ୍ତ୍ୱେ ଅନେକ ସମୟରେ ପାପ କରିଥାଉ ଆଉ ଆମେ ସେଇ ପାପକୁ ସ୍ୱୀକାର କରିବା ଭୁଲି ଯାଇଥାଉ, ଆଉ ସେ କାରଣ ହେତୁ ଆମମାନେ ଅନେକ ସମୟରେ ପ୍ରାର୍ଥନା କରିଥାଉ, କିନ୍ତୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଆସିନଥାଏ। ତେଣୁ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଯଦି ଆମେ କୌଣସି ବିଷୟରେ ପ୍ରାର୍ଥନା କରୁଅଛୁ, ପ୍ରଥମେ ଆମମାନେ ଆମମାନଙ୍କର ପାପ ସ୍ୱୀକାର କରିବାର ଉଚିତ। କାରଣ ଯଦି ଆମେ ପାପ ସ୍ୱୀକାର କରିବା ନାହିଁ, ଏହା ଆମମାନଙ୍କର ପ୍ରାର୍ଥନାରେ ବାଧା ଦେଇଥାଏ ଆଉ ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ଦୂରରେ ରଖିଥାଏ। ଯଦି ଆମେ ଦେଖିବା ନେହେମା ପୁସ୍ତକରେ, ଯେତେବେଳେ ନେହେମା ପ୍ରାର୍ଥନା କରୁଅଛନ୍ତି, ସେ ପ୍ରଥମେ ତାଙ୍କର ପାପ ସ୍ୱୀକାର କରୁଅଛନ୍ତି, ତାପରେ ଯାଇ ସେ ତାଙ୍କର ରିକ୍ୱେଷ୍ଟ ଜଣାଉଅଛନ୍ତି ଏବଂ ପରମେଶ୍ୱର ସେଇ ପ୍ରାର୍ଥନାର ଉତ୍ତର ଦେଉଅଛନ୍ତି। ସେଇ ପ୍ରକାରେ ଆମେମାନେ ମଧ୍ୟ ଯେତେବେଳେ ପରମେଶ୍ୱରଙ୍କ ଠାରେ କିଛି ବିଷୟ ନିମନ୍ତେ ପ୍ରାର୍ଥନା କରୁଅଛୁ, ଆମେ ପ୍ରଥମେ ଆମମାନଙ୍କର ପାପ ସ୍ୱୀକାର କରିବା ଆବଶ୍ୟକ ରହିଅଛି, ତାପରେ ଯାଇ ଆମମାନଙ୍କର ରିକ୍ୱେଷ୍ଟ ଜଣାଇବା ଆବଶ୍ୟକତା ରହିଛି, ତାହେଲେ ଯାଇ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ। ଏହି ଛୋଟ ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।